ବର୍ତ୍ତମାନ ଆମେ ଭବିଷ୍ୟତ କାଳର ପ୍ରୟୋଗ ବିଷୟରେ ଜାଣିବା। କିଭଳି ଭାବେ ସଂସ୍କୃତରେ ଭବିଷ୍ୟତ କାଳକୁ ଆମେ ପ୍ରୟୋଗ କରିବା। ଆମେ ଜାଣିଛେ, ଭବିଷ୍ୟତ କାଳରେ ଲୁଟ୍ ଲକାରର ପ୍ରୟୋଗ ହୋଇଥାଏ। ପ୍ରଥମେ ଆମେ ପଢ଼ ଧାତୁର ଲୁଟ୍ ଲକାରଟି ଜାଣିବା। ପଠିଷ୍ୟତି, ପଠିଷ୍ୟତଃ, ପଠିଷ୍ୟନ୍ତି, ପଠିଷ୍ୟସି, ପଠିଷ୍ୟଥଃ, ପଠିଷ୍ୟଥ, ପଠିଷ୍ୟାମି, ପଠିଷ୍ୟାବଃ, ପଠିଷ୍ୟାମଃ। ଓଡ଼ିଆରେ ମନେକର ରାମ ଯିବ। ଏଠି ଆମେ କିଭଳି ଭାବରେ ଏହାକୁ ଟ୍ରାନ୍ସଲେସନ୍ କରିବା? ପ୍ରଥମେ କର୍ତ୍ତା କ୍ରିୟା ଜାଣିବା। ଯେଉଁ କାମଟି ହେଉଛି, ତାହା ହେଉଛି କ୍ରିୟା। ଯିବା କାମ ହେଉଛି, ତେଣୁ ଯିବଟି ହେଲା କ୍ରିୟା। କିଏ ଯିବ? ରାମ ଯିବ। ତେଣୁ ରାମ ହେଲା କର୍ତ୍ତା। କର୍ତ୍ତାଟି ଆମର ଶବ୍ଦ ରୂପରୁ ଆସିବ। କର୍ତ୍ତାଠାରେ ପ୍ରଥମା ବିଭକ୍ତି ହେବ। ରାମ ଗୋଟାକୁ ବୁଝଉଛି, ତେଣୁ ଏକ ବଚନ ହେବ। ତେଣୁ ହେଲା ରାମ। କ୍ରିୟା ଯିବ। ଯିବା ଅର୍ଥରେ ଗମ୍ ଧାତୁ, ଜୀ, ବ, ବ ବା ବିର ପ୍ରୟୋଗ ହେଲା। ଭବିଷ୍ୟତ କାଳ ହେବ, ଲୁଟ୍ ଲକାର। ରାମ ଅନ୍ୟାନ୍ୟ ଶବ୍ଦ ଅନ୍ତର୍ଗତ, ତେଣୁ ପ୍ରଥମ ପୁରୁଷର ପ୍ରୟୋଗ ହେବ। ରାମ ଗୋଟାକୁ ବୁଝାଉଛି, ଏକ ବଚନ, ତେଣୁ ଏଠି ଏକ ବଚନର ପ୍ରୟୋଗ ହେବ। ଗମ୍ ଧାତୁ, ଲୁଟ୍ ଲକାର, ପ୍ରଥମ ପୁରୁଷ ଏକ ବଚନ। ଯେଭଳି ଭାବରେ ପଠ୍ ଧାତୁରୁ ପଠିଷ୍ୟତି, ଗମ୍ ସେଇଭଳିଆ ଗମ୍ରୁ ଗମିଷ୍ୟତି। ରାମ ଯିବ ସଂସ୍କୃତରେ ଟ୍ରାନ୍ସଲେସନ୍ କଲେ ହେଲା ରାମ ଗମିଷ୍ୟତି। ମଧ୍ୟମ ପୁରୁଷର ପ୍ରୟୋଗ ବିଷୟରେ ଜାଣିବା। ମନେକର ତୁମେ ଯିବ। ଏଠି କିଭଳି ଆମେ ଟ୍ରାନ୍ସଲେସନ୍ କରିବା? ତୁମେ ଯିବ, କ୍ରିୟା କିଏ? କ୍ରିୟା ହେଉଛି ଯିବ। କର୍ତ୍ତା କିଏ? କର୍ତ୍ତା ହେଲା ତୁମେ। କର୍ତ୍ତାଟି ପ୍ରଥମ ବିଭକ୍ତି ହେବ, ଯୁଷ୍ମତ୍ ଶବ୍ଦରୁ ଆସିବ, ଏକ ବଚନ ଏଠାରେ ହେବ। ତାହେଲେ ହେଇଗଲା କ'ଣ? ତ୍ୱମ୍। ଯିବ, ଗମ୍ ଧାତୁ, ଲଟ୍ ରୁଟ୍ ଲକାର, ଭବିଷ୍ୟତ କାଳ। ଏଠି ମଧ୍ୟମ ପୁରୁଷର ପ୍ରୟୋଗ ହେବ, କାରଣ ଏଠାରେ କର୍ତ୍ତା ଯୁଷ୍ମତ୍ ଶବ୍ଦ ଅନ୍ତର୍ଗତ। ତେଣୁ ଏଠି ମଧ୍ୟମ ପୁରୁଷର ପ୍ରୟୋଗ ହେବ। ମଧ୍ୟମ ପୁରୁଷର ପ୍ରୟୋଗ ହେଲେ ଏବଂ ଏକ ବଚନ ହେବ। ତୁମେ ଅଛି, ଏକ ବଚନ, ତେଣୁ ଏଠି ଏକ ବଚନର ପ୍ରୟୋଗ ହେବ। ତାହେଲେ କ'ଣ ହେବ? ଗମିଷ୍ୟସି। ଯେମିତି ପଠରୁ ପଠିଷ୍ୟସି, ଗମ୍ ସେଇଭଳି ଗମିଷ୍ୟସି। ତାହେଲେ ତ୍ୱମ୍ ଗମିଷ୍ୟସି। ଉତ୍ତମ ପୁରୁଷର ପ୍ରୟୋଗ ବିଷୟରେ ଜାଣିବା। ମୁଁ କହିବି। ଏହାକୁ ଆମେ ସଂସ୍କୃତରେ ବର୍ତ୍ତମାନ ଟ୍ରାନ୍ସଲେସନ୍ କରିବା। କେଉଁ କାମଟି ହେଉଛି? କହିବା କାମଟି ହେଉଛି। ଏ ହେଲା କ୍ରିୟା। କିଏ କହୁଛି? ମୁଁ କହୁଛି। ମୁଁ ହେଲା କର୍ତ୍ତା। କର୍ତ୍ତାଠାରେ ପ୍ରଥମ ବିଭକ୍ତି ହେବ। ମୁଁ ଗୋଟାକୁ ବୁଝଉଛି, ଏକ ବଚନ ହେବ। ଅସ୍ମଦ ଶବ୍ଦ, ପ୍ରଥମ ବିଭକ୍ତି, ଏକ ବଚନ, ଅହମ୍ କର୍ତ୍ତା ଆସିଗଲା। କ୍ରିୟା ବିଷୟରେ ଆଲୋଚନା କରିବା। କହିବି, କହିବା ଅର୍ଥରେ ବଦ ଧାତୁ। କହିବି ଭବିଷ୍ୟତକୁ ବୁଝଉଛି, ଲୁଟ୍ ଲକାର। ଏଠାରେ ଅସ୍ମଦ ଶବ୍ଦ ଅଛି କର୍ତ୍ତା, ତେଣୁ ଉତ୍ତମ ପୁରୁଷର ପ୍ରୟୋଗ ହେବ। କର୍ତ୍ତା ଏକ ବଚନରେ ଅଛି, କ୍ରିୟା ଏକ ବଚନ ହେଇଯିବ। ତାହେଲେ ପଠ୍ ଧାତୁର ରୂପଟି ଏକ ଜାଣିଦେବା, ପଠିଷ୍ୟାମି, ଉତ୍ତମ ପୁରୁଷ ଏକ ବଚନ। ତାହେଲେ ବଦରୁ କ'ଣ ହେବ? କହିବା ଅର୍ଥରେ ବଦ ଧାତୁ। ବଦ ଧାତୁ, ରୁଟ୍ ଲକାର, ଉତ୍ତମ ପୁରୁଷ ଏକ ବଚନ, କ'ଣ? ବଦିଷ୍ୟାମି। ପଠରୁ ପଠିଷ୍ୟାମି, ବଦରୁ ବଦିଷ୍ୟାମି। ଅହମ୍ ବଦିଷ୍ୟାମି, ମୁଁ କହିବି। ତାହେଲେ ଯଦି ଆମେ ପଢ଼ ଧାତୁ ଜାଣୁଛେ ରୂପଟି, ପଢ଼ ଧାତୁ ଭଳି ଅନେକ ଗୁଡ଼ିଏ ରୂପ ହେଇଯିବ, ଆମକୁ ସହଜ ହେବ ଟ୍ରାନ୍ସଲେସନ୍ କରିବା। ପଢ଼ ଧାତୁର ସମସ୍ତ ଲକାର ଆମର ଭଲ ଭାବରେ ହୋଇଥିବା ଆବଶ୍ୟକ। ତାହେଲେ ଆମେ ଜାଣିଲେ, କର୍ତ୍ତା ଅନ୍ୟାନ୍ୟ ଶବ୍ଦ ଅନ୍ତର୍ଗତ ହେଲେ ପ୍ରଥମ ପୁରୁଷ, କର୍ତ୍ତା ଯୁଷ୍ମତ୍ ଶବ୍ଦ ଅନ୍ତର୍ଗତ ହେଲେ ମଧ୍ୟମ ପୁରୁଷ, କର୍ତ୍ତା ଅସ୍ମତ୍ ଶବ୍ଦ ଅନ୍ତର୍ଗତ ହେଲେ ଉତ୍ତମ ପୁରୁଷ ହେବ, କର୍ତ୍ତା ଏକ ବଚନ ହେଲେ କ୍ରିୟା ଏକ ବଚନ, କର୍ତ୍ତା ଦୁଇ ବଚନ ହେଲେ କ୍ରିୟା ଦୁଇ ବଚନ, କର୍ତ୍ତା ବହୁ ବଚନ ହେଲେ କ୍ରିୟା ବହୁ ବଚନର ପ୍ରୟୋଗ ହେବ। କର୍ତ୍ତା ଅନୁଯାୟୀ କ୍ରିୟା। ତାହେଲେ ଭବିଷ୍ୟତରେ କିଭଳି ଭାବରେ ଆମର ଟ୍ରାନ୍ସଲେସନ୍ ଆମେ କରିବା, ସେ ବିଷୟରେ ଆମେ ଶିଖିଲେ।